नमस्कार प्रश्नकाल को स्वागत करुच्छी शांति भूषण आज प्रश्नकाल प्रसंग रही केलेंकारी रे लागिला मोहर आम कौ आवास केलेंकारी कथा ओडिशार जो आवास केलेंकारी रे अभियोग विभिन्न समय आसी थाए ताहा उपरे मोहर लगे केन्द्र सरकार जो केन्द्रीय टीम तदंत कला मोहर लगे एने केन्द्र सरकार तरफ ग्राम्य उन्नयन मंत्रालय सचिव राज्य मुख्य शासन सचिव को चिठी लिखि अवगत करते एप्रिल 22 तारीख से निर्दिष्ट भाव में कार्यानुष्ठान निर्देश देते कि एप्रिल पर जून है कार्यानुष्ठान सुन द्वितीय कथा हूँ जो सांसद माने बीजेपी सांसद माने फेब्रुआरी 11 तारीख से केन्द्र ग्राम्य उन्नयन मंत्री नरेन्द्र सिंह तोमर को भेटी दाबीपत्र निर्दिष्ट भाव में किसी प्रमाण सह अभियोग करते राज्य आवास योजना योग्य लोक मिलूनी अयोग्य लोक मिलू विजु पक्काघर जो सरकार कर प्रधानमंत्री आवास योजना जो घर तैयारी विजु पक्काघर लोगो लग जा जो मैंने योग्य से वंचित करवाला मिलू दलय आधार बंटन हो सबू प्रमाण आधार में अभोग करने केन्द्र ग्राम्य उन्नयन मंत्री नरेन्द्र सिंह तोमर बीजेपी सांसद जुएल ओराम को चिठी लिखि अवगत करते सरकार कार्यानुष्ठान नापी सुपारिश कर बड़ कथा हूँ एप्रिल 22 तारीख रु बर्तमान सुधा सरकार तरफ कौन कार्यानुष्ठान ग्रहण कराए आज यही प्रसंग में आम आलोचना करवा प्रकृत में सरकार कहीं कार्यानुष्ठान नौना जेहेतु महांगारे जिते बड़े केलेंकारी गुमर खोली दुईज बीजेपी कर्मी को हत्या करवर्त समय आउ जे हत्या करोग आ तेणु पंचायतराज मंत्री संपृक्ति इंगित हत्याकांड होता अभोग जेहतु आभिन्न स्थान में केवल महांगा नुहे कोरापुटर कलाहांडी बलांगीर बालेश्वर सबुठी आवास केलेंकारी सत सामना को आईपाई अभोग हो शासक दल संपृक्ति अच्छी नेता मंत्री विधायक एवं दलय आधार में आवास बंटन कर जो मैंने योग्य लोक से आवास पा ना जो मैंने थिलाबाला से आवास मिलूँ महांगार महांगा नृतांगर जे भिकारी स्वाई अच्छा दुई वर्ष तले से कथा जो पदाक आसी इनक्वारी होता कि वर्तमान कार्यानुष्ठान सुन आज यही प्रसंग में आम आलोचना करवा जो मैंने आम सहित अतिथि मैंने सामिल है परिचय करदे शारदा प्रधान बीजेपी नेता सामिल होती सुदर्शन दास पीसीसी मुखपात्र अक्षय साहू वरिष्ठ सांबादिक से आम सहित सामिल होती समस्त को स्वागत करुच्छे आलोचना को शारदा बाबू प्रथम आपंप आलोचना को आरंभ करने चाहिए जेहेतु महांगा चर्चित था ये डबल मर्डर को लेकिन और पचर थ कारण जे गुमर खोली आवास केलेंकारी सूचना अधिकार आईन में अनेक तथ्य आपनाक आनी भिकारी स्वाई भाई एमाने जो माने बीजेडी नेता थिले से माने हाते थिले आवास योजना घर एबे केन्द्र सरकार तरफ मोहर लगी दुर्नीति अनियमितता हो कार्यानुष्ठान सुपारिश होती एप्रिल मस रे सुपारिश पर कार्यानुष्ठान होनाई आपको आप कमी देखुं शारदा बाबू समस्त को नमस्कार जे प्रधानमंत्री आवास योजना जेतेबेले ओडिशा सरकार पंचायत राज मंत्री कहले जे आमे 30 लाख घर ओडिशा को देबू एवं विशेष करी फनी एरिया रे 12,75,000 घर देबू एवं आमे अभियोग कलु 12,75,000 रे महांगा ब्लॉक रे जो 6,750 घर अच्छी ता देरे नोरतांग पंचायत रे भिकारी स्वाई जन पूर्वतन अध्यक्ष थिले तांको भाई मध्य ए तालिकार थिले जो जिओ टैगिंग होता अभियोग कला परे एवं तांको नार मध्य सेतेबेले एताला हेतला तांको जिओ टैगिंग रु कटा जाइतला विभिन्न घटना घटीथिला किंतु सरकार कोन कले पंचायत राज सचिव देवरंजन सिंह लेटर नंबर 3268 डेटेड 7/02/2020 रे सेटा सर्कुलर से कले जो 12,75,000 तदंत होटा भूल अच्छी ए पुनर्बार तदंत कर एसीसीसी डाटा 2011 एसीसीसी डाटा अनुसार तदंत करो मानकर जिओ टैगिंग रे ना थिला अयोग्य हिताधिकारी खटिबे योग्य हिताधिकारी जोड़ीबे तापर मध्य अभियोग कराए कि पुनर्बार तालिका ओडिशार मुख्यमंत्री नवेम्बर मासरे केन्द्र सरकार को देले ना 6 लाख घर फनी एरिया दरकार एवं से जो 6 लाख घर मध्य भारतीय जनता पार्टी अभियोग करितिला आमे मध्य अभियोग करितिलु एवं तथ्य प्रमाण भितरे आमे अभियोग करितिलु जे ए घटनाटा तदंत करा जाउ एवं देवरंजन सिंह सेतेबेले जो चिट्ठी देइथले 7 फेब्रुआरी रे जे आउ थरे तदंत करा जिवो स्वास्थ्य कांथरे मरा जिवो
ପଞ୍ଚାୟତ ଅଫିସରେ ମରାଯିବ, ଆର୍ଏଚ୍ ପ୍ଲସ୍ ପୋର୍ଟାଲରେ ମରାଯିବ, ଯେଉଁମାନେ ବ୍ଲକରେ ଗୋଟେ ତାରିଖ ଦିଆହେଇଥିଲା ଏବଂ 25 ଫେବୃଆରୀ 2020ରେ ଏଲିଜିବୁଲ ତାଲିକା ଆର୍ଏଚ୍ ପ୍ଲସ୍ ପୋର୍ଟାଲରେ ମରା ହେବ। ନାଇଁ ସାଧା ବାବୁ, କଥା ହେଉଛି ଆପଣ ବିଭିନ୍ନ ସମୟରେ ସାମ୍ବାଦିକ ସମ୍ମିଳନୀ କରି ତଥ୍ୟ ଆଧାରରେ ଅଭିଯୋଗ କରିଛନ୍ତି, ଯେଉଁ ତଥ୍ୟ ଆଧାରରେ ଅଭିଯୋଗ କରିଛନ୍ତି ତାର ଉତ୍ତର ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ଦେଇପାରିନାହାନ୍ତି। ଏମିତିକି ଯେଉଁ ତଥ୍ୟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବା କଥା ସେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇନାହିଁ। ଏବେ କଥା ଉଠୁଛି ଯେ କେନ୍ଦ୍ର ଟିମ୍ ପଠାଇବା ପରେ ସତ ସାମ୍ନାକୁ ଆସିଛି। କେନ୍ଦ୍ର ସରକାରଙ୍କ ତରଫରୁ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଯେ ଆକ୍ସନ୍ ହେଉ, ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏପ୍ରିଲ ମାସରୁ ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ୍ ହେଇନି। ଆପଣଙ୍କ ନଜର ଅଛି କି କେଉଁଠି ଆକ୍ସନ୍ ହେଉଛି? ଆଜ୍ଞା ଶୁଣନ୍ତୁ, କେନ୍ଦ୍ର ସରକାର ଯେଉଁ ଲେଟର ଏବେ ଦେଇଛନ୍ତି ଚିଫ୍ ସେକ୍ରେଟାରୀ ଓଡ଼ିଶାକୁ, ତାଙ୍କର ଆର୍ଟିକଲ ନମ୍ବର 4(1)ରେ ଅଛି, FIR ଫାଇଲ୍ ଏଗ୍ନେଷ୍ଟ ଦ ହିୟରିଂ ଅଫିସିଆଲ୍ସ ଇମିଡିଏଟଲି। ଭିକାରୀ ସ୍ୱାଇଁ କେସ୍ରେ ମଧ୍ୟ ଏତଲା ଦିଆହେଇଥିଲା, ଆଜ୍ଞା, ଭିକାରୀ ସ୍ୱାଇଁ ନାଁରେ ଏତଲା ହେଇଥିଲା, କିନ୍ତୁ କ'ଣ ଗଲା, ତଦନ୍ତ କରାଗଲା ନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ଫଳରେ ଓଲଟା ହେଲା। ଯେହେତୁ ସେଠିକାର ଜଣେ କୁଳମଣି ବରାଳଙ୍କୁ ସେ ହତ୍ୟା କରିକି ଏବେ ଜେଲରେ ଅଛନ୍ତି, ଆଜ୍ଞା, ଯୋଉ ଏତଲା ଦିଆଯାଉଛି ସେ ଏତଲା କିଛି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେକେଣ୍ଡ ପଏଣ୍ଟରେ ଅଛି, ଆକ୍ସନ ବି ଟେକେନ୍ ଏଗ୍ନେଷ୍ଟ ଦ ବିଡିଓ, କୌଣସି ବିଡିଓ ଉପରେ ଆକ୍ସନ ହେଲାନି। ଏ କାମ ଯିଏ କରିଥିଲେ ସେ ବିଡିଓକୁ ପଞ୍ଚାୟତରାଜ ମନ୍ତ୍ରୀ ମାଙ୍ଗାର ବିଧାୟକ ପ୍ରତାପ ଜେନା ତାଙ୍କର ଓଏସ୍ଡି କରିବା ପାଇଁ ଏକ ଅର୍ଡର କରିଥିଲେ, ଏବଂ ଆପଣ ଜାଣିଥିବେ ଆମର ଅଭିଯୋଗ କରେ ସେ ଅର୍ଡରଟା କ୍ୟାନସେଲ ହେଲା କି ମଡିଫିକେସନ ହେଲା। ଯୋଉ ବିଡିଓ ବିରୁଦ୍ଧରେ ଆକ୍ସନ ନେବା କଥା ଭାରତ ସରକାର ଲେଖିଛନ୍ତି, ରାଜ୍ୟ ସରକାର ପଞ୍ଚାୟତରାଜ ମନ୍ତ୍ରୀ ତାଙ୍କ ନିର୍ବାଚନ ମଣ୍ଡଳୀର ପ୍ରମାଣ ପରେ ବି ତାଙ୍କୁ ଓଏସ୍ଡି କରିକି ନେଲେ। ଏବଂ ଯୋଉ କଥା ଆପଣ କହୁଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ସେ ବାବଦରେ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଅକ୍ଷୟ ବାବୁ, ଯାହା କହୁଛନ୍ତି ଶାରଦା ବାବୁ ଯେ ଯାହା ନାଁରେ ଅଭିଯୋଗ ସରକାର କେନ୍ଦ୍ର କହୁଛି ଯେ ଯେଉଁ ଦାୟୀ ଅଧିକାରୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ FIR କର, ସୋକଜ ଦିଅ, ଆକ୍ସନ ନିଅ, କିନ୍ତୁ ଏଠି ମହାଙ୍ଗା କଥା ଯଦି ଆପଣ ଦେଖିବେ, ଅଭିଯୋଗ ହେଉଛି ଯେଉଁ BDOଙ୍କ ନାଁରେ ଅଭିଯୋଗ, ଭିକାରୀ ସ୍ୱାଇଁ ମାମଲା ଆପଣ ଜାଣିଥିବେ ଥିଲା, ବାଲାଘର, ସେ BJDର ଅଛନ୍ତି, ତାଙ୍କ ଭାଇ ଘର ନେଇଥିଲେ, ସେଠି ବହୁତ ଘଟଣା ଘଟିଥିଲା, ଡବଲ ମର୍ଡର ପର୍ଯ୍ୟନ୍ତ କଥା ଯାଇଥିଲା। ସେଇ BDO ମହାଙ୍ଗା BDOଙ୍କୁ ପଞ୍ଚାୟତରାଜ ମନ୍ତ୍ରୀ ନିଜ OSD କରିବା ପାଇଁ ଯୋଜନା କରିଥିଲେ, ଏକଥା ମଧ୍ୟ ଶାରଦା ବାବୁ ଅଭିଯୋଗ କରୁଛନ୍ତି। ଗୋଟିଏ ପଟେ କେନ୍ଦ୍ର କହୁଛି ଆକ୍ସନ ନିଅ, ରାଜ୍ୟ କହୁଛି ସେଇ ଅଫିସରକୁ ପୁରସ୍କାର ଦେବା, ୟାକୁ ଆପଣ କେମିତି ଦେଖୁଛନ୍ତି? ନାଇଁ ଦେଖନ୍ତୁ, ଅଧିକାଂଶ ସମୟରେ ଆମେ ଯାହା ଦେଖିଛେ, ଯେଉଁ ଅଧିକାରୀମାନେ ରାଜ୍ୟ ପ୍ରଶାସନରେ ଆମେ ବହୁତ ଦୃଷ୍ଟାନ୍ତ ଅଛି, ଯେଉଁମାନେ ନେଇ ଆଣି ଥୋଇପାରିଛନ୍ତି ବିଭିନ୍ନ କାର୍ଯ୍ୟକୁ, ବେଆଇନ କାର୍ଯ୍ୟକୁ, ଅଧିକାଂଶ ସମୟରେ ସେମାନଙ୍କୁ ରିୱାର୍ଡ ଦିଆଯାଇଛି, ଆଜ୍ଞା, ପୁରସ୍କାର ଆପଣଙ୍କର ତାଙ୍କୁ କୌଣସି ଜାଗାରେ ଦଣ୍ଡିତ କରାଯାଇ ନାହିଁ, ଖାଲି ନାଁକୁ ମାତ୍ର ଆମେ ଦେଖିଛେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମାନେ ଯିଏ କି ମାନେ କହନ୍ତି ଯେଉଁ କହନ୍ତି ଏପଟ କାମକୁ ନେଇ ସେପଟ କରିପାରିବ, ସେଇଭଳିଆ ଜିନିଷ ହେଇଛି, କିନ୍ତୁ ଏଠି ମାନେ କିଛି କରାଯାଇପାରିନାହିଁ। ଏଠି କଥାଟି ହେଉଛି, ସକାଳେ ଯେମିତି ଆମେ ଆଲୋଚନା କରୁଥିଲେ, ସିଧାସଳଖ ଆପଣଙ୍କର କେନ୍ଦ୍ର ସରକାର କହିଛନ୍ତି ଇଟ୍ସ ଏ କେସ୍ ଅଫ୍ ମାନେ ଡିଫଲକେସନ୍ କହିଛନ୍ତି, ଅର୍ଥାତ୍ ମାନେ ଯେଉଁମାନଙ୍କର ଦାୟିତ୍ୱରେ ଦିଆଯାଇଥିଲା, ଯେଉଁମାନେ ଏଇଟାକୁ ସୁଚାରୁ ରୂପେ କରିବା କଥା ସେଇମାନେ ହିଁ ଦୋଷୀ, ସିଏ କୌଣସି ଜାଗାରେ କହିନାହାନ୍ତି ଯେ ହିତାଧିକାରୀ ମାନେ ଦୋଷୀ ବୋଲି, ସିଧାସଳଖ ଅଫିସର୍ସ ମାନଙ୍କୁ କହିଛନ୍ତି। ରାଜ୍ୟ ସରକାର କାହିଁକି ଯେ ପଛଘୁଞ୍ଚା ଦେଉଛନ୍ତି ଯେ ଯେଉଁମାନେ ଅଫିସର୍ସଙ୍କୁ ଯେଉଁ ଅଫିସର୍ସ ମାନଙ୍କର କାମ ପାଇଁ ବେଳେବେଳେ ବାହାବା ନେଉଛନ୍ତି, ସେଇ ଅଫିସର୍ସ ମାନଙ୍କ ସକାଶେ ସେମାନେ ବଦନାମୀ ହେଉଛନ୍ତି। ଆଜି କେନ୍ଦ୍ର ସରକାର ଯେଉଁ ଚିଠି ଦେଇଛନ୍ତି ଇଟ୍ସ ଅଲ୍ ଟାଇମ୍ ଟୁ କମ୍, ଏଇଟା ଗୋଟେ ରେକର୍ଡେଡ୍ ଭର୍ସନ ହେଇକି ରହିଗଲା, କାଲି ସକାଳେ ବି ଯିଏ ବି ସେଇଟାକୁ ଆପଣଙ୍କର ଆସିକିରି ରିସର୍ଚ୍ଚ କରିବେ କି କିମ୍ବା ଅନ୍ୟ କିଏ ଆସିବେ ସେମାନେ କହିବେ ମାନେ ଏଇ ସମୟରେ ଏଇ କରପ୍ସନ୍ ହିଁ ହେଉଥିଲା, ଏବଂ ଏଇ ଅଫିସର୍ସ ମାନେ ବି କରପ୍ଟ କରୁଥିଲେ, ଏବଂ ଗୋଟେ ରାଜ୍ୟ ସରକାର ଥିଲେ ସେ ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନେଲେ ନାହିଁ। ତ ମାନେ ଆମେ ଆଶା କରିବା ଗୁଡ୍ ସେନ୍ସ ୱିଲ୍ ପ୍ରିଭେଲ୍ ଅପନ୍ ଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅର୍ ପଲିଟିସିଆନ୍, ସେମାନେ କ'ଣ ଷ୍ଟ୍ରଙ୍ଗ ଆକ୍ସନ୍ ନେବେ। ଗୋଟିଏ କଥା ତ ସ୍ପଷ୍ଟ, ଆପଣ ମଧ୍ୟ ବିଭିନ୍ନ ସମୟରେ ତଥ୍ୟ ଆଧାରରେ ଯାହା ରିପୋର୍ଟିଂ କରୁଛନ୍ତି ଆମେ ମଧ୍ୟ ଦେଖୁଛୁ, ତଥ୍ୟ ଆସୁଛି, ପ୍ରମାଣ ଆସୁଛି, ଆକ୍ସନ୍ ପାଇଁ ସୁପାରିଶ ହେଉଛି, କିନ୍ତୁ ଆକ୍ସନ୍ ହେଉନି। ଏଇଠି କେଉଁଠି ନା କେଉଁଠି ସ୍ପଷ୍ଟ ଯେ ଦଳୀୟ ଆଧାରରେ ଯେହେତୁ ଆବାସ ଆବଣ୍ଟନ ହେଉଛି, ସତ ଧରା ପଡ଼ିବା ପରେ ସରକାରଙ୍କର ମୁଖା ଖୋଲିଯିବ, ମନ୍ତ୍ରୀଙ୍କ ମୁଖା ଖୋଲିଯିବ, ସେଇଥିପାଇଁ ଆକ୍ସନ୍ ହେଉନି। ଇଏ କ୍ଲିୟର କଟ୍ ଏ କଥା ସାମ୍ନାକୁ ଆସୁଛି ନା ନାହିଁ?
ନାଇଁ ଏଠି ତ ଆବାସ ଯେଉଁ ଦୁର୍ନୀତି କେସ୍ରେ ଆମେ ଦେଖୁଛୁ ସିଧାସଳଖ ଏଠି ମାନେ ଅଫିସରଙ୍କର ପୁରା ପୁରା ରହିଛି, ତାଙ୍କର ପ୍ରଚ୍ଛନ୍ନ ହାତ ରହିଛି। ସେ କଥା ରିପୋର୍ଟରେ ଯେଉଁମାନେ ଆସିଥିଲେ କେନ୍ଦ୍ରୀୟ ତଦନ୍ତକାରୀ ଦଳ ତାକୁ ସ୍ପଷ୍ଟ ଭାବରେ କହିଛନ୍ତି। ଏ କେବଳ ଆବାସ ଦୁର୍ନୀତି ନାହିଁ, ଅନ୍ୟ ଯେତେ ଦୁର୍ନୀତି ହେଇଛି କୌଣସି ଜାଗାରେ ଆପଣଙ୍କର ଅଫିସରଙ୍କର ବିନା ପ୍ରୋତ୍ସାହନ ସେଟା ହେଉନାହିଁ। ସେ ଖଣି ଦୁର୍ନୀତି ଦେଖନ୍ତୁ, ପାଣି ଦୁର୍ନୀତି ଦେଖନ୍ତୁ, ଜମି ଦୁର୍ନୀତି ଦେଖନ୍ତୁ, ସବୁଠୁ ଅଫିସର୍ସ ଅଛନ୍ତି ଆଉ ସେ ଅଫିସର୍ସ ମାନେ ଆପଣଙ୍କର ଯେଉଁ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଛତ୍ର ଛାୟାତଳ କରିଛନ୍ତି। ତାହା ହିଁ ବଡ଼ ଅଭିଯୋଗ ଯେ ଯେଉଁମାନେ ଅଫିସର ସେମାନେ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଛତ୍ର ଛାୟାତଳରେ ରହିଛନ୍ତି। ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯିଏ ବେଆଇନ କାମକୁ ନେଇ ଆଣି ଥୋଇପାରୁଛି ତାକୁ ଦଣ୍ଡ ନୁହେଁ ପୁରସ୍କାର ମିଳୁଛି। ଆମେ ଆଲୋଚନା କରିବା ଆଗକୁ ଯିବା ପ୍ରଶ୍ନକାଳରେ, କିନ୍ତୁ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ, ଆଲୋଚନାକୁ ଆଗକୁ ନେବା। ଶାରଦା ବାବୁ, ଯାହା ଏଇଠି ଅକ୍ଷୟ ବାବୁ କହୁଥିଲେ ଯେ ଯିଏ ବେଆଇନ କାମକୁ ନେଇ ଆଣି ଠିକ୍ ଭାବରେ ଥୋଇପାରିବେ ସେହି ଅଫିସରଙ୍କୁ ପୁରସ୍କାର ମିଳିବ, ତା ନାଁରେ ଯେତେ ଅଭିଯୋଗ ଥାଉ ବି ପ୍ରମାଣ ଥାଉ ବି ତାକୁ ଦଣ୍ଡ ମିଳିବ ନାହିଁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ମହାଙ୍ଗାରେ ଠିକ୍ ସେଇଆ ହେଇଛି କି? ଆମେ ତ ପ୍ରମାଣ ଆପଣମାନଙ୍କୁ କହିଛୁ, ଯେଉଁ ଭିଡ଼ିଓ ଏ ଜିଓ ଟ୍ୟାଗିଂରେ ଫଲ୍ସ କରିଥିଲେ, ଯେଉଁ ଭିଡ଼ିଓ ଭିକାରୀ ସ୍ୱାଇଁର ଭାଇକୁ ଜିଓ ଟ୍ୟାଗିଂରେ ରଖିଥିଲେ, ସେହି ଭିଡ଼ିଓକୁ ପଞ୍ଚାୟତରାଜ ମନ୍ତ୍ରୀ ତାଙ୍କର ଓଏସ୍ଟ କରିକି ନେଲେ ଏବଂ ଅର୍ଡ଼ର କରାହେଇଥିଲା। ତାପରେ ଆମ ଅଭିଯୋଗ କଲାପରେ ଅର୍ଡ଼ର ମଡିଫିକେସନ ହେଇଥିଲା, କିନ୍ତୁ ସିଏ ତ ଓଏସ୍ଟ କରିକି ନେଇଥିଲେ ସେ ଭିଡ଼ିଓକୁ। ଆପଣ କୁହନ୍ତୁ, ଏ ଯେଉଁ କେନ୍ଦ୍ର ସରକାରଙ୍କର ଆମର ଯେଉଁ ସଚିବ ଗ୍ରାମ ଉନ୍ନୟନ ବିଭାଗ ଦେଲେ ଚିଫ୍ ସେକ୍ରେଟେରୀ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ, ଏ ଯେଉଁ 5ଟି ପଏଣ୍ଟ ରଖିଲେ ଏବଂ ଆମେ କହୁଛୁ, ଆମେ ଅଭିଯୋଗ କରିଥିଲୁ ମାହାଙ୍ଗା ବ୍ଲକର ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ନୋର୍ତାଙ୍ଗ ପଞ୍ଚାୟତରେ ଜଣେ ଅଛନ୍ତି କେଶବ ଜେନା ଏବଂ ତାଙ୍କ ପୁଅ ଫକୀର ଜେନା। କେଶବ ଜେନା ନିଜେ କଲେକ୍ଟର ଅର୍ଡର କରିଥିଲେ 2016ରେ, ଏପିଡି ଟେକ୍ନିକାଲ ଗୋଟେ ଇନକ୍ୱାରି କରିଥିଲେ। କେଶବ ଜେନା ତଳ ମହଲାରେ ଗୋଟେ ଘର କରିଛନ୍ତି, ତାଙ୍କ ପୁଅ 2015ରେ ଆବାସ ଯୋଜନା ପାଇକି ଉପର ମହଲାରେ ଘର କରିଛନ୍ତି ଏବଂ ସେଠି ଇନକ୍ୱାରି ରିପୋର୍ଟ ଅଛି। ଦ ବାପ ଏବଂ ପୁଅ ଗୋଟିଏ ପରିବାରର ଏବଂ ଗୋଟିଏ ଆଇଡିରେ ଅଛନ୍ତି, ସେଠି ଇନକ୍ୱାରି ରିପୋର୍ଟ ଅଛି। ମୁଁ ଆଜି ପଚାରୁଛି ପଞ୍ଚାୟତରାଜ ସଚିବଙ୍କୁ, ପଞ୍ଚାୟତରାଜ ମନ୍ତ୍ରୀଙ୍କୁ, ଯେ ଯେଉଁ ଭାରତ ସରକାର ଯେଉଁ ଅର୍ଡ଼ର ଦେଲେ, ଯଦି ପଞ୍ଚାୟତରାଜ ମନ୍ତ୍ରୀ ସଠିକ୍ ଭାବରେ ପାଳନ କରିବେ, ରାଜ୍ୟ ସରକାର ଯଦି ପାଳନ କରିବେ, ଚିଫ୍ ସେକ୍ରେଟେରୀ ମହାଶୟ ଯଦି ପାଳନ କରିବେ, ଏ ଯେଉଁ ଉଦାହରଣଟି ମୁଁ ଆପଣଙ୍କ ଜରିଆରେ ଦେଲି, ଏପିଡି ଟେକ୍ନିକାଲଙ୍କ ରିପୋର୍ଟ, କଲେକ୍ଟର କଟକ ରିପୋର୍ଟ, ଯେ ବାପ ପୁଅ ଗୋଟିଏ ପରିବାରର ଏବଂ ସେମାନେ ତଳ ଉପର ଘର କରି ରହିଛନ୍ତି। କାହିଁକି ଏଠି କ୍ଲିଅର ମେନ୍ସନ୍ କରାଯାଇଛି, ଏ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚିଠିରେ, ଦ ବୋଥ ଦ ଫାଦର ଆଣ୍ଡ ସନ୍ ହାଭ୍ ବିନ୍ ସାଙ୍କ୍ସନ୍ଡ ହାଉସ୍, ଦ ଷ୍ଟେଟ୍ ମେ ଭେରିଫାଇ ଦ ଫ୍ୟାକ୍ଟ ଆଣ୍ଡ ଇଟ୍ ଫାଉଣ୍ଡ ଇନ୍ ଇଲିଜିବୁଲ୍ ମେ ରିକଭରି ଦ ଫଣ୍ଡ। କ୍ଲିଅର କଟ୍ ମେନ୍ସନ୍ ଅଛି, ନିର୍ଦ୍ଦେଶ ଅଛି ଯେ ଆକ୍ସନ୍ ନେବା ପାଇଁ, କିନ୍ତୁ ଆକ୍ସନ୍ ହେଉନି ପାଖାପାଖି 1.5 ମାସରୁ ଅଧିକ ଦିନ ହେଇଗଲାଣି। ମୁଁ ପୁଣି ଆପଣଙ୍କ ପାଖକୁ ଫେରୁଛି ଶାରଦା ବାବୁ, ଆମ ସହିତ ଯୋଡ଼ି ହୋଇଛନ୍ତି ସୁଦର୍ଶନ ଦାସ, PCC ମୁଖପାତ୍ର। ସୁଦର୍ଶନ ବାବୁ, ଏଇ ଯେଉଁ ବିଷୟରେ ଆମେ ଆଜି ଆଲୋଚନା କରୁଛେ, କେନ୍ଦ୍ର ସରକାରଙ୍କ ତରଫରୁ ଏକ ଟିମ୍ ଆସିଥିଲେ, ଇନକ୍ୱାରି କଲେ, ରାଜ୍ୟରେ ଯେଉଁ ଆବାସ କେଳେଙ୍କାରୀ ଅଛି ସେଥିରେ ମୋହର ଲଗାଇଲେ, ଦୁର୍ନୀତି ହୋଇଛି, ଅନିୟମିତତା ହୋଇଛି ତା'ର ଉଦାହରଣ ସେ ଦେଇଛନ୍ତି, କିନ୍ତୁ ଆକ୍ସନ୍ ପାଇଁ ସୁପାରିଶ ପରେ, ନିର୍ଦ୍ଦେଶ ପରେ ଆପଣ ଦେଖୁଥିବେ 22ଏପ୍ରିଲ୍ରୁ ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ୍ ହେଇନାହିଁ। କାହିଁକି ଆକ୍ସନ୍ ହେଉନାହିଁ? ଏଥିରେ ଆପଣଙ୍କୁ ଲାଗୁଛି ଯେହେତୁ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଇଙ୍ଗିତରେ ସବୁ ଜାଗାରେ ଘୋଟାଲା ହେଉଛି, ଦୁର୍ନୀତି ହେଉଛି, ଅନିୟମିତତା ହେଉଛି ଆବାସ ବଣ୍ଟନରେ, ସେଇଥିପାଇଁ ବୋଧ ହୁଏ କାର୍ଯ୍ୟାନୁଷ୍ଠାନ ହେଉନି, ନା ଆଉ କିଛି କାରଣ ଥାଇପାରେ? ସୁଦର୍ଶନ ବାବୁ ଦେଖନ୍ତୁ, ମୋ ଦୃଷ୍ଟିଭଙ୍ଗୀରେ ଯେଉଁ ଚିଠିଟା ମୁଁ ଦେଖିଲି ଆଜି, ଯେଉଁ ଚିଠିଟା ଆପଣମାନେ ଦେଖାଉଛନ୍ତି ଆଜି, କେନ୍ଦ୍ରର ଚିଠି, ଆଜ୍ଞା, ଏ ଚିଠି ଆସିଲା ପରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ତା ଉପରେ ନନେବା ବା ତାକୁ ପଦକ୍ଷେପ ନନେବା, ଇଏ କ'ଣ ସୂଚାଉଛି? ଗୋଟେ କଥା ହେଉଛି ଯେ ଚିଠି ଲେଖିଛନ୍ତି ଚିଫ୍ ସେକ୍ରେଟେରୀଙ୍କୁ, ଆଜ୍ଞା, କେନ୍ଦ୍ରରୁ ଚିଠିଟା ଆସିଛି ଏବଂ ଚିଫ୍ ସେକ୍ରେଟେରୀ ତା ଉପରେ ପଦକ୍ଷେପ ନେବା ଉଚିତ, କିନ୍ତୁ ଚିଫ୍ ସେକ୍ରେଟେରୀ ଚୁପଚାପ ବସିଛନ୍ତି। ପଛରେ କାରଣ ଯାହା ଆଉ ଟିକେ ଆଗରୁ ଆପଣ ଆଲୋଚନା କରୁଥିଲେ, ଅକ୍ଷୟ ବାବୁ କହୁଥିଲେ ଯେ ଅଫିସର ମାନେ
ତାଙ୍କର ଶୁଣୁନାହାନ୍ତି କଥା ବା ସେମାନେ ଏଇ ଦୁର୍ନୀତିରେ ବା ଏଇ ଯେଉଁ କେଳେଙ୍କାରୀରେ ବା ଏଇ ଯେଉଁ ଅନିୟମିତତାରେ ସେମାନେ ଭାଗିଦାର। ମୁଁ କହିବାକୁ ଚାହେଁ ଯେ ଅମଲାତନ୍ତ୍ର ହଉ ବା ଅଫିସର ହୁଅନ୍ତୁ, ଏମାନେ କିଏ? ଏମାନେ ହେଉଛନ୍ତି ଘୋଡ଼ା। ତାକୁ ଚଲଉଛି କିଏ? ତାକୁ ମାନେ ଚଳଉଛି କିଏ? ଶୈଶ ଧରୁଛି କିଏ? କିଏ ସିଏ ହେଉଛନ୍ତି? ରାଜନୈତିକ ନେତା ବା ଗୋଟେ ସରକାର। ସରକାର ମାନେ କିଏ? ନା ସରକାର ହେଉଛି ସେଇ ଦଳ ଯେଉଁମାନେ ସରକାରକୁ ପରିଚାଳନା କରୁଛନ୍ତି। ତ କଥା ହେଉଛି ଯେ ସେଇମାନଙ୍କର ଯେଉଁମାନେ ଘୋଡ଼ାକୁ ଯେଉଁମାନେ ଶୈଶ ଧରୁଛନ୍ତି ବା ଚଳଉଛନ୍ତି, ଏ ଯଦି ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ବା କିଛି ନିଆଯାଇନାହିଁ, ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ଯଦି ନିଆଯାଇନାହିଁ, କାହାକୁ ଦାୟୀ କରିବା? ମୁଁ ତ କହିବି ମୁଁ ଚିଫ୍ ସେକ୍ରେଟେରୀଙ୍କୁ ଦାୟୀ କରିବିନି, ମୁଁ ଡାଇରେକ୍ଟଲି ଦାୟୀ କରିବି ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ଦାୟୀ କରିବି ଏ ରାଜ୍ୟରେ ଯେଉଁ ଦଳ ଶାସନରେ ଅଛି ତାକୁ ମୁଁ ଦାୟୀ କରିବି। ଯେ ଏଇଥିପାଇଁ ଗୋଟେ ଖାଲି ଉଦାହରଣ ନୁହଁ, ଯେକୌଣସି ବ୍ଲକକୁ ଯିବେ, ଯେକୌଣସି ପଞ୍ଚାୟତକୁ ଯିବେ ଏବଂ ଦେଖିବେ ଏଇଭଳି ପୁଳା ପୁଳା ମାଳ ମାଳ ଅନିୟମିତତା। ଯେଉଁ ତଥ୍ୟ ପ୍ରମାଣ ଆଧାରରେ ଏ ଅଭିଯୋଗ ସାମ୍ନାକୁ ଆସୁଛି କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯାହା କିଛି ସମୟ ପୂର୍ବରୁ ଶାରଦା ବାବୁ କହୁଥିଲେ। ଅକ୍ଷୟ ବାବୁ, ଆପଣ ତାକୁ ଜାଣିବା ପାଇଁ ଚାହୁଁଛି, ନିର୍ଦ୍ଦିଷ୍ଟ ଭାବରେ ସେଥିରେ ଲେଖାଯାଇଛି ଯେ ବାପ ପୁଅ ଗୋଟିଏ ଛାତ ତଳେ ଗୋଟିଏ ଆଇଡ଼ିରେ ରହୁଛନ୍ତି ଏବଂ ତାର ଉଦାହରଣ ମଧ୍ୟ ଦେଉଥିଲେ, ଯାହା ବୈଷ୍ଣବ କେଶବ ଜେନା ଫକୀର ଜେନା। ଏ ନିର୍ଦ୍ଦିଷ୍ଟ ଭାବରେ ଏ ଅଭିଯୋଗ ଥାଇ, ତଥ୍ୟ ଆଧାରରେ ପ୍ରମାଣ ଥାଇ ତଥାପି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯାହା ଆମେ କହୁଥିଲୁ ଯେ ଭିକାରୀ ସ୍ୱାଇଁଙ୍କ ମାମଲା ଆପଣ ଜାଣିଥିବେ, ତାଙ୍କ ଭାଇ ତ୍ରିଲୋଚନ ସ୍ୱାଇଁ ସିଏ ମଧ୍ୟ ଘର ପାଇଥିଲେ, ସିଏ ବ୍ଲକ ଚେୟାରମ୍ୟାନ୍ ଥିଲେ ଭିକାରୀ ବାବୁ, ସେଇଠି ଡବଲ ମର୍ଡ଼ର ଘଟଣା ଘଟିଲା, କେଉଁଠି ନା କେଉଁଠି ଲିଙ୍କ ରହିଲା ଏ ଆବାସ କେଳେଙ୍କାରୀକୁ। ରାଜ୍ୟରେ ଏ ମହଙ୍ଗା ଗୋଟିଏ ଉଦାହରଣ ନୁହେଁ, ସବୁ ଜାଗାରେ ଯାହା ସୁଦର୍ଶନ ବାବୁ କହୁଛନ୍ତି, ପ୍ରତି ବ୍ଲକରେ ପ୍ରତି ଗାଁରେ ଗଳିକନ୍ଦିରେ ଲୋକେ ବଞ୍ଚିତ ହେଉଛନ୍ତି ଯୋଗ୍ୟ ଲୋକ, ଅଯୋଗ୍ୟ ଯିଏ ତାଙ୍କୁ ଘର ମିଳୁଛି, ଯିଏ ଥିଲା ବାଲା ଯିଏ ଟଙ୍କା ଦେଇପାରୁଛି, ଗୋଟେ ପକ୍କା ଘର ଅଛି ତାକୁ ତା ଉପରେ ଆହୁରି ଟଙ୍କା ମିଳୁଛି। ତ ଏସବୁ କାହିଁକି ଚାଲିଛି ଦୀର୍ଘ ବର୍ଷ ହେବ? ଏଇଟା ମହଙ୍ଗା ଘଟଣା ଗୋଟେ ଟିପ୍ ଅଫ୍ ଦି ଆଇସବର୍ଗ, ଆମେ ଏଇଟା ଜାଣିଛେ ବହୁତ ଦିନ ଧରିକିରି। ଆପଣ ଦେଖିବେ ଖାଲି ବାପ ପୁଅ ନୁହଁନ୍ତି, ବାପ ପୁଅ, ବାପ ଝିଅ, ସ୍ୱାମୀ ସ୍ତ୍ରୀ ବି ଅଲଗା ଅଲଗା ସେ ତାଙ୍କର ପରିବାର ଦେଖାଇକିରି ସେମାନେ ବହୁତ ସମୟରେ ବିଭିନ୍ନ ପ୍ରକାର ଏ ଯେଉଁ ହାଉସିଂ ସ୍କିମ୍ର ବେନିଫିଟ୍ ନେଇଛନ୍ତି ଏବଂ ଘର ନେଇଛନ୍ତି, କିନ୍ତୁ ଗୋଟିଏ ଛାତ ତଳେ ରହନ୍ତି। ଏଗୁଡ଼ାକ ଆପଣଙ୍କର ପ୍ରଚ୍ଛନ୍ନ ଯଦି ସେ ଯେଉଁ ସ୍ଥାନୀୟ ଅଫିସର ଯେମିତି ଆଲୋଚନା କରୁଥିଲେ ଯେ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର କତିରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଯଦି ତା ଦେହରେ ସମର୍ଥନ ନ ରହିବ ହେଇପାରିବ ନାହିଁ, ଏବଂ ଗୋଟେ ଗୋଟେ ଘର ପାଇଁ 10,000 ଟଙ୍କା ପାଖାପାଖି ପର୍ଯ୍ୟନ୍ତ ଲାଞ୍ଚ ଦିଆଯାଏ ନିଆଯାଏ ଏଇଟା ସମସ୍ତେ ଜାଣନ୍ତି। କିନ୍ତୁ ଏଠି ସେ ଯାହା ହେଉନା କାହିଁକି ଯେତେବେଳେ ବ୍ୟତିକ୍ରମ ହେଉଛି, ବ୍ୟତିକ୍ରମକୁ ଗୋଟେ ଆପଣଙ୍କର ଇନଭେଷ୍ଟିଗେସନରେ ତାକୁ ଡିଟେକ୍ଟ କରାଯାଇଛି, ଧରାଯାଇଛି, ଏବଂ କେନ୍ଦ୍ର ସରକାର ସିଧାସଳଖ ଲେଖିଛନ୍ତି ରାଜ୍ୟରେ ଯେ ଚିଫ୍ ଏକ୍ଜିକ୍ୟୁଟିଭ୍ ଯିଏ ଅଛନ୍ତି ମାନେ ଆପଣଙ୍କର ଚିଫ୍ ସେକ୍ରେଟେରୀ ହିଜ୍ ଦି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫ୍ ଦି ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ହେଡ୍, ଏବଂ ସେଠି ଯଦି ତାଙ୍କୁ ଏ ଦାୟିତ୍ୱ ଅର୍ପଣ କରାଯାଉଛି, ୟୁ ଇନଭେଷ୍ଟିଗେଟ୍ ଆଣ୍ଡ ୟୁ ଲଜ୍ ଏଫ୍ଆଇଆର୍ ଏଗେନ୍ଷ୍ଟ ଦି ଏରାଣ୍ଟ ବିଡିଓଜ୍, ସେ ଜାଗାରେ ସେ ଆପଣ ଯଦି ସେ ଆକ୍ସନ୍ ନ ନେଉଛନ୍ତି ତାହେଲେ ଗୋଟେ କଥା ସ୍ପଷ୍ଟ ହୋଇଯିବ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫ୍ ଦି ଷ୍ଟେଟ୍ ଇଜ୍ ତାକୁ ଆଧାର କରିକି ତଥ୍ୟ ପ୍ରମାଣ ଆଧାରରେ ଏବେ ସିନା ଲେଖାଗଲା। ଆପଣଙ୍କର ଏମିତି ମନେ ଅଛି କି ଏ ବିଷୟ ତ ଅନେକବାର ଆଲୋଚନା ହୋଇଛି ବିଧାନସଭାରେ, ସରକାର କେବେ ସ୍ୱୀକାର କରିଛନ୍ତି ହଁ ଏଇ ଜାଗାରେ ସରକାରୀ ଅଧିକାରୀ ଆବାସ ବଣ୍ଟନରେ କେଳେଙ୍କାରୀ କରିଛନ୍ତି ବା ଅନିୟମିତତା କରିଛନ୍ତି, ତାଙ୍କ ଉପରେ ଆକ୍ସନ୍ ହୋଇଛି, ଏମିତି କେତେ ଉଦାହରଣ ଆପଣଙ୍କ ନଜର ଅଛି କି? ଏ କଥା ଆପଣ ତ ପିପିଲରେ ଆମେ ଏ କଥା ଆସିବା ପୂର୍ବରୁ ଏ କଥା ଘଟ ଆମେ ଯେତେବେଳେ ଆଲୋଚନା କରୁଛେ ଆଜି କେନ୍ଦ୍ର ସରକାରଙ୍କର ଏଇ ଚିଠି ଉପରେ, ତା ପୂର୍ବରୁ ପିପିଲି ଉପରେ ନେଇତେ ଅନେକ ଆଲୋଚନା ହେଇଛି। ପିପିଲିରେ ତ ଆମେ ଦେଖିଛେ ଯେଉଁ ବ୍ୟତିକ୍ରମ ହେଇଛି ଆପଣଙ୍କର ଏଇଭଳିଆ ଘଟଣା ହେଇଛି, ଗୋଟେ ଗୋଟେ ଘର ଯିଏ ରାଜନୈତିକ ପୃଷ୍ଠପୋଷକତା ପାଉଛନ୍ତି ସେମାନେ 3-4 ନେଲାବେଳେ ଯେ ପ୍ରକୃତ ହିତାଧିକାରୀ ସେମାନେ ପାଇପାରୁନାହାନ୍ତି। ତ ଏଗୁଡ଼ାକ କେତେଟା ଘଟଣା ସାମ୍ନାକୁ ଆସିଛି, କିନ୍ତୁ ଦିସ୍ ଇଜ୍ ଦି ଓଭରଅଲ୍ ସିଚୁଏସନ୍ ଆକ୍ରସ୍ ଦି ଷ୍ଟେଟ୍, ପୁରା ଓଡ଼ିଶା ସାରା ଏଇଟା ହିଁ ଆପଣଙ୍କର ମାନେ ସ୍ଥିତି ବା ଏଇଟା ହେଉଛି ଦୃଶ୍ୟପଟ, ଏବଂ ଏଇଟାକୁ ଗୋଟେ ଭାତ ହାଣ୍ଡରୁ ଚିପିଲା ଭଳି ଗୋଟେ ଆମେ ପିପିଲି ଦେଖୁଛେ କି ମହଙ୍ଗା ଦେଖୁଛେ, କିନ୍ତୁ ମୋଟାମୋଟି ଚିତ୍ର ହେଉଛି ଏଇଆ। ଏବଂ ଏଠି ସରକାରଙ୍କର ଗୋଟେ ଦାୟିତ୍ୱ ହେଉଛି କନ୍ଷ୍ଟିଚୁଏନ୍ସି ୱାଇଜ୍ ଆର ଗୋଟେ ଅଡିଟ୍ କରିବା କଥା, ଏବଂ ମାନେ
ସୋସିଆଲ ଅଡିଟିଂ କରିକିରି ଯିଏ ତା ଦେହରେ ଯେଉଁ କନଷ୍ଟିଚୁଏନ୍ସିରେ ବା ଯେଉଁ ବ୍ଲକ ୱାଇଜରେ ଆପଣ ବ୍ଲକ ୱାଇଜ କରିଲେ ଭଲ, ଯେଉଁଠି ଯେଉଁ ବ୍ଲକ ଅଧିକାରୀମାନେ ତାଙ୍କର କାର୍ଯ୍ୟ ସମ୍ପାଦନରେ ବିଫଳ ହୋଇଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। ଏକଥା କେନ୍ଦ୍ର କହୁଛି, ରାଜ୍ୟ କିନ୍ତୁ ନେଉନି। ଅକ୍ଷୟ ବାବୁ, ରାଜ୍ୟ କିନ୍ତୁ ନେଉନି କାର୍ଯ୍ୟାନୁଷ୍ଠାନ। ମୁଁ ଆସିବି ଆପଣଙ୍କ ପାଖକୁ ଆଉ ଥରେ। ସୁଦର୍ଶନ ବାବୁ, ଆଉ ଗୋଟେ ବଡ଼ ବିବାଦ ହୋଇଥିଲା, ଆପଣ ଦେଖୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ତିଆରି ହେଉଛି ବା ଟଙ୍କା ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 60-40 ରେସିଓରେ, ଏବେ ସରକାର କ'ଣ କରିଛି ନା ସେଠି ବିଜୁ ପକ୍କା ଘରର ଲୋଗ ଲଗାଇ ଦେଇଛନ୍ତି, ଯାହାକୁ ନେଇ ବିଜେପି ବିଜେଡ଼ି ଭିତରେ ତୁ ତୁ ମେ ମେ ହୋଇଥିଲା। ନିର୍ବାଚନ ପୂର୍ବରୁ ଇଏ ବହୁତ ବଡ଼ ଇସ୍ୟୁ ହୋଇଥିଲା, ପ୍ରସଙ୍ଗ ହୋଇଥିଲା। ଏବେ କ'ଣ ହୋଇଛି ନା ବହୁତ ଜାଗାରେ ଆପଣ ଦେଖିବେ, ଆମେ ମଧ୍ୟ ଚିତ୍ର ଆପଣ ଦେଖାଇ ପାରିବୁ, ବିଜୁ ପକ୍କା ଘର ଲୋଗ ଲାଗିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋଗ ଲାଗିଛି। ତ ଗୋଟେ ଶ୍ରେୟ ନେବାର ଯେଉଁ ପ୍ରତିଯୋଗିତା, ତା ଭିତରେ ଯିଏ ଯୋଗ୍ୟ ସେ ବଳି ପଡ଼ିଯାଉଛି। ଦେଖନ୍ତୁ, ଗୋଟେ ତ ହେଉଛି ଯୋଗ୍ୟମାନେ ପାଉନାହାନ୍ତି, ବଳି ପଡ଼ିଯାଉଛନ୍ତି, ଏବଂ ଯିଏ ଥିଲାବାଲା ସିଏ ପାଉଛି, ଯାହାର ପକ୍କା ଘର ଅଛି ସିଏ ତା ଉପରେ ଆଉ ଗୋଟେ ଉପରେ ବିଲ୍ଡିଂ କରୁଛି। ଏ କଥା ଗୁଡ଼ିକ ଗୋଟେ ଦିଗ। ଆଉ ବଡ଼ ଦିଗଟା ହେଉଛି, ମୁଁ ଯାହା ଦେଖୁଛି ଯେ ଏଇ ଯେଉଁ କେଳେଙ୍କାରୀ ଯାହା ସବୁ ତଳ ଲେବୁଲ୍ରେ ହେଉଛି, ଏ ତଳ ଲେବୁଲ୍ର କେଳେଙ୍କାରୀ ପଛରେ ଯେଉଁମାନଙ୍କର ହାତ ଅଛି ସେମାନେ ପଦାକୁ ଆସୁନାହାନ୍ତି। ମୁଁ ଗୋଟେ ଉଦାହରଣ ଦେବାକୁ ଚାହେଁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ କହନ୍ତୁ, 9 ବର୍ଷ ହୋଇଗଲାଣି ପଞ୍ଚାୟତରାଜ ବିଭାଗର ସଚିବ ବଦଳ ହେଉନାହାନ୍ତି। ଆଜ୍ଞା, ଆଉ ତାଙ୍କୁ ସିଏ ଯେମିତି ଏକମାତ୍ର ମାନେ ପାରିବାର IAS ଅଫିସର, ଆଉ ଅନ୍ୟ IAS ଅଫିସର ମାନେ କେହି ପାରିବାର ନୁହନ୍ତି। ତା ମାନେ ଗୋଟେ ସନ୍ଦେହ ଜାତ ହେଉଛି ଯେ ଗୋଟିଏ ପୋଷ୍ଟରେ ସଚିବ 9 ବର୍ଷ ଧରି ରହିବା ଅର୍ଥ କୋଉଠି ନା କୋଉଠି ଇଏ ସୂଚଉଛି ପରୋକ୍ଷରେ ଯେ ଅନିୟମିତତାକୁ ସେ ପ୍ରଶ୍ରୟ ଦେଉଛନ୍ତି, ଘୋଟାଲାକୁ ପ୍ରଶ୍ରୟ ଦେଉଛନ୍ତି। ଏକ୍ଜାକ୍ଟଲି, ୟେସ୍। ଏବଂ ଏବଂ ଆଉ ଗୋଟେ କଥା ହେଉଛି ଶାନ୍ତି ଭୂଷଣ, ଯେଉଁ କଥା ଆମେ ଆଲୋଚନା କରୁଛେ, ଆପଣ ଯଦି ଦେଖିବେ ଏଇ ଯେଉଁ ଲୋଗ କଥା କହୁଛନ୍ତି ଆପଣ, କାହାର ଲୋଗ ଲାଗିବ ଏଠି ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗ ଲାଗିବ, ମୋତେ ଏଇଟାକୁ ଭାରି ମାନେ ମୁଁ କ'ଣ କହିବି, ଏଇଟାକୁ ମୋତେ ଭାରି ଦୁଃଖଦ କଥା କହିବି। ଲୋକଙ୍କର ଅସହାୟତାରେ ଇଏ କ୍ଷମଣୀୟ ନୁହଁ। ତା ଅର୍ଥ ହେଉଛି କ'ଣ, ଲୋକଙ୍କୁ ଆପଣ କେଉଁଭଳି ଭାବରେ ଟ୍ରିଟ୍ କରୁଛନ୍ତି। ନିଶ୍ଚିତ ଭାବରେ ସୁଦର୍ଶନ ବାବୁ, ଯାହା ଆପଣ କହୁଛନ୍ତି ତାହା ହିଁ ବାସ୍ତବତା। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ସତ ସାମ୍ନାକୁ ଆସୁଛି, ଯେଉଁ ଲୋକମାନେ ଯୋଗ୍ୟ ଲୋକ, ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ସେମାନେ ପକ୍କା ଘର ପାଇବା କଥା, ସେମାନେ ପାଉନାହାନ୍ତି, ସରକାର ସେମାନଙ୍କୁ ଯେତେବେଳେ ସ୍ଥାନାନ୍ତର କରୁଛନ୍ତି ସେତେବେଳେ ସତ ସାମ୍ନାକୁ ଆସୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ କାର୍ଯ୍ୟକ୍ରମ ସାରିବା ଆଗରୁ ଏତିକି କଥା କୁହାଯାଇପାରେ ଯେ ଏଇ ପକ୍କା ଘର ରାଜନୀତି ପୂର୍ବରୁ ଅନେକ ଥର ହୋଇଛି, ଏବେ ସତ ସାମ୍ନାକୁ ଆସିଛି, କେଳେଙ୍କାରୀ ହେଉଛି, ଅନିୟମିତତା ହେଉଛି, କେନ୍ଦ୍ର କହୁଛି ଆକ୍ସନ ନିଅ, କିନ୍ତୁ ରାଜ୍ୟ ତଥାପି ଯେହେତୁ ଏଥିରେ ପ୍ରଭାବଶାଳୀ ଲୋକ ଅଛନ୍ତି, ଶାସକ ଦଳର ଲୋକ ଅଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀଙ୍କ ଲୋକ ଅଛନ୍ତି, ସେଇଥିପାଇଁ ସରକାର ପୁରା ନିରବ ଦ୍ରଷ୍ଟା ସାଜିଛନ୍ତି। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।